ଚଗଲା ହୁଅନି ମା ମାମୁନି ପୁସ୍ତକ ଉନ୍ମୋଚିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରପଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଓଇସ୍ତା ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରହରି ମହାନ୍ତି ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ପେଡ଼ା, ମା ଅମ୍ବିକା ସାହିତ୍ୟ ସଂସଦ ସମ୍ପାଦକ ଡାକ୍ତର ଉମେଶ ଚନ୍ଦ୍ର ମହାନ୍ତି, ବିଜୟ କୁମାର ଦ୍ୱିବେଦୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ କବି ବସନ୍ତ କୁମାର ଦାସଙ୍କ ଲିଖିତ ଚଗଲା ହୁଅନି ମା ମାମୁନି କବିତା ପୁସ୍ତକକୁ ଉନ୍ମୋଚନ କରିଥିଲେ। କବିଙ୍କ ପୁସ୍ତକ ସମାଜ ଉପଯୋଗୀ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା କବି ବସନ୍ତ କୁମାର ଦାସ ତାଙ୍କ ପୁସ୍ତକ ରଚନାରେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଜିଲ୍ଲା ଶ୍ରୀମୁଳିଆ ଓ ଖଇରା ନିର୍ବାଚନ ମଣ୍ଡଳୀରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।